ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ, ମୋ ଝିଆରୀ, ମୋ ପୁଅ ଆଉ ମୋ ହଜବେଣ୍ଡ ଆମେ ବାହାରି ଗଲୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଆଉ କେଉଁ ଜାଗାକୁ ଯାଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ, ନିହାତି ଜାଣିପାରିବେ। ଦେଖନ୍ତୁ, ସକାଳୁ ସକାଳୁ ଏତେ ଖରା ହେଇନି। ଆମେ ସେଥିପାଇଁ ଆମେ ଭାବିଲୁ, ନାହିଁ, ସକାଳୁ ପଳେଇବାଟା ଠିକ୍ ହେବ, କାହିଁକିନା ଖରା ହେଲେ ଆଉ ଜମା ବି ଯାଇ ହେବନି। ଆଉ ଯେଉଁ ଭଳିଆ ଖରା ତ ହେଉଛି, ଆପଣମାନେ ଜାଣିପାରୁଥିବେ। ଆଉ ସେ ଜାଗାଟା ହେଲା ଆମ ଘରଠୁ ନିହାତି 30 କିଲୋମିଟର ହେବ। ଆଉ ସେ ଜାଗାର ମହିମା ଏତେ ରହିଛି। ଆପଣମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ସେ ଜାଗାରେ ମୁଁ ପହଞ୍ଚିଲା ବେଳେ ଆପଣମାନଙ୍କୁ ଜଣେଇବି। ଆଉ ମୋ ଆଙ୍କୁ ପୁରା ନିଦ ଲାଗୁଛି। ଇଏ ମାନେ ଯେହେତୁ ସକାଳୁ ଉଠି ଯାଇଛନ୍ତି, ଗାଧେଇ ପାଧେଇ ପଡ଼ିଛନ୍ତି, ଆଙ୍କୁ ନିଦ ଲାଗୁଛି। ନିଦ ଲାଗୁଛି। ମୁଁ ତାହେଲେ ଏଇଠି ତୁମେ ଶୋଇପଡ଼ ଆଉ, ଯଦି ନିଦ ଲାଗୁଛି। ଆଉ ନା, ଆଉ ଏମିତି ପଚାରି ପଚାରି ଆମକୁ ଆକ୍ଚୁଆଲି ଯିବାକୁ ପଡ଼ିବ, କାରଣ ସେ ଜାଗାକୁ ଆମେ କେବେ ବି ଯାଇନୁ। ମାନେ ସେ ଏରିଆକୁ ଯାଇଛୁ, କିନ୍ତୁ ଯେଉଁ ଜାଗାକୁ ଆମେ ଯାଇ ମାନେ ଯାଉଛୁ ଏବେ, ସେ ଜାଗାକୁ ବୋଧେ ଆମ ଲାଇଫ୍ର ଫାର୍ଷ୍ଟ ଟାଇମ୍। ଆଉ ପଚାରି ପଚାରି ଆମେ ଏଇଖିନା ଯାଇକି ସେ ଜାଗାରେ ପହଞ୍ଚିବୁ। ଆଉ ଆଙ୍କୁ କିଛି ଜଣା ନାହିଁ କି ମୋତେ ବି କିଛି ଜଣା ନାହିଁ। ଆକ୍ଚୁଆଲି ଯେଉଁ ଜାଗାକୁ ଆମେ ଯାଉଛୁ, ସେଠି ତ ମୋ ବୋଉର ମାମୁଁ ଘର। ଟିକେ ବାଟରେ ରହିଗଲୁ, କାହିଁକିନା ଏତେ ଶୋଷ ଲାଗୁଥିଲା। ଇଏ ଗଲେ ଥଣ୍ଡା ଫଣ୍ଡା ପିଇଦେବେ, ଟିକେ ପାଣି ଫାଣି ପିଇଦେବେ। ଥଣ୍ଡା ପାଣି ପିଉଛନ୍ତି ଆଉ ଆମେ ଏଠି ଟିକେ ୱେଟ୍ କରୁଛୁ। ଆସିଲା ପରେ ଆମେ ବି ଟିକେ ପାଣି ଫାଣି ପିଇ ଦେଇକି ଯାଇକି ବାହାରିବୁ, କାରଣ ଏତେ ଖରା ହେଉଛି, ମାନେ ଆଙ୍କୁ ବି ବହୁତ କଷ୍ଟ ହେଉଛି, ଆମକୁ ବି କଷ୍ଟ ହେଉଛି। ଆଉ ଥଣ୍ଡା ଫଣ୍ଡା ପାଣି ପିଇ ଦେଇକି ଆମେ ପୁଣି ବାହାରି ଗଲୁ ଆମେ ଯେଉଁ ଜାଗାକୁ ଯାଉଛୁ। ଆଉ ମୋ ପୁଅ ପୁରା ସାଇଲେଣ୍ଟ ହେଇଯାଇଛି, ଯେମିତି କିଛି ଜାଣିନି, ପୁରା ସାଇଲେଣ୍ଟ। ମାନେ ଘରେ ଏତେ ଗପର ଗପର ହେଉଥିବ ଯେ ନ କହିଲେ ଭଲ, ଏଠି କିନ୍ତୁ ପୁରା ସାଇଲେଣ୍ଟ। ଯେମିତି ଯିଏ ଦେଖିବ କହିବ ମାନେ ଭଦ୍ର ପିଲାଟା, କିନ୍ତୁ ଏଭଳିଆ ଦୁଷ୍ଟ ମାନେ ନ କହିଲେ ଭଲ। ମାନେ ପ୍ରବଳ ଦୁଷ୍ଟ। ତାକୁ ସମ୍ଭାଳିବା ବହୁତ ମାନେ କଷ୍ଟ ହେଇଯାଉଛି ମୋ କ୍ଷେତ୍ରରେ। ମାନେ ସେ ଜମା କଥା ହିଁ ମାନୁନି। ତା ମନ ଯାହା ହେଉଛି ସେ ତାର କରିବ। ଯେତେ ତୁମେ କୁହ, ସେ ଶୁଣିବ ହିଁ ନାହିଁ। ସେ ଜାଗାର ଆମେ ପାଖାପାଖି ହେଇଗଲୁଣୁ, କିନ୍ତୁ ଆମେ ସେ ମଉସା ଜଣକୁ ପଚାରୁଛୁ। ସେ ମଉସା ଆମକୁ ବାଟ ଦେଖେଇ ଦେଉଛନ୍ତି ଯେ ଯେଉଁ ଜାଗାକୁ ଆମେ ଯାଉଛୁ। ଆଉ କିନ୍ତୁ ଯେହେତୁ ତ ଆମେ ସେ ଜାଗାକୁ ଯାଇନୁ, ପଚାରି ପଚାରି ଯିବାକୁ ହିଁ ପଡ଼ିବ। ସେଥିପାଇଁ ନ ପଚାରିଲେ ତ ଆମେ ବାଟବଣା ପୁଣି ହେଇଯିବୁ। ଆଉ ଗୋଟେ କଥା ଜାଣିଛନ୍ତି, ଏଇଟା ମାନେ ଆମେ ଯେଉଁ ଏରିଆକୁ ଯାଉଛୁ, ସେ ଏରିଆରେ ମୋର ଜଣେ ଭଉଣୀ ବାହା ହେଇଛି। ମୋ ବୋଉର ମାମୁଁ ଘର, ମୋ ହଜବେଣ୍ଡଙ୍କର ବି ମାମୁଁ ଘର। କିନ୍ତୁ ଯେଉଁ ଜାଗାକୁ ଯାଉଛୁ ସେଇ ଏରିଆର, କିନ୍ତୁ ସେ ଜାଗାକୁ ଆମେ ଯାଇନଥିଲୁ କେବେ। ଆଉ ଆପଣମାନେ ତ ନିହାତି ଜାଣିବା ପାଇଁ ଚାହୁଁଥିବେ ଯେ ସେ ଜାଗାଟା କେଉଁ ଜାଗାକୁ ଆମେ ଯାଉଛୁ। ଯେଉଁ ପିଲାଙ୍କର ପାଟି ଫିଟେନି, ମାନେ ଯେଉଁମାନେ କଥା ଡେରିରେ କୁହନ୍ତି, ଯେଉଁ ପିଲାମାନେ, ସେ ମାଆଙ୍କ ପାଖକୁ ଗଲେ ମାନେ ସେ ଛୁଆଙ୍କ ପାଟି ଫିଟିଯାଏ। ମୋତେ ବହୁତ ଜଣ କହିଲେ ଯେ ମା ଉକୁଳେଇଙ୍କ ପୀଠକୁ ନେଇଯା ଆଉ ତୋ ପୁଅର ପାଟି ଫିଟିବ। ମୋ ପୁଅକୁ 2 ବର୍ଷ ପୁରିଯିବ, 3 ବର୍ଷ ଚାଲିବ ମେ 10କୁ, କିନ୍ତୁ ସେ କଥା କହୁନି। ସେଥିପାଇଁ ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ ନାଇଁ, ତାକୁ ସେଠି ନେଇକି ଯିବା। ସେ ମାଆଙ୍କ ପାଖରେ ଗଲେ ପାଟି ଛୁଆଙ୍କର ଫିଟିଯାଏ, ବହୁତ ଜଣ ମୋତେ କହିଲେ। ସେଥିପାଇଁ ସେ ମାଆଙ୍କ ପାଖକୁ ମୁଁ ନେଇକି ଆସିଛି। ଆପଣମାନେ ବି ଯଦି କୌଣସି ଛୋଟ ଛୁଆର ପାଟି ଫିଟୁନଥିବ, ଲେଟ୍ ହେଉଥିବ, ଆପଣମାନେ ବି ଆସନ୍ତୁ ସେ ଜାଗାକୁ। ନିହାତି ସେ ଛୁଆଙ୍କର ପାଟି ଫିଟିବ। ସେ ମାଆଙ୍କର ବହୁତ ମହିମା ରହିଛି। ଆମେ ପୁଣି ପଚାରିଲୁ, କାହିଁକିନା ଆମକୁ ଏତେ ମାନେ ବାଟବଣା ଆମେ ହେଉଛୁ, ନ ପଚାରିଲେ ସେ ଜାଗାରେ ଆମେ ପହଞ୍ଚି ପାରିବୁନି। ଆଉ ମାଆଙ୍କର ଯାହା ହଉ, ମାଆଙ୍କର ସେତିକି ଆମ ଉପରେ ମହିମା ରହିଛି ଯେ ଆଉ ଏତେ ବର୍ଷ ପରେ ଆମେ ସେ ମାଆଙ୍କ ନିକଟକୁ ମାନେ ଯାଇପାରୁଛୁ। ଆଉ ଯାହା ହଉ, ମୋ ପୁଅ ପାଇଁ ଏଇଟା ସମ୍ଭବ ହେଇପାରିଲା, କାହିଁକିନା ମୋ ପୁଅର ଟିକେ ପାଟି ଫିଟିବା ଲେଟ୍ ହେଲା ବୋଲି ସେ ମାଆଙ୍କର ଡୋରିଟା ଫାଇନାଲି ଲାଗିଲା। ଆଉ ମୁଁ ତ ମାନେ ଯାଉ ମାନେ ଭାଗ୍ୟବାନ, ସେ ମାଆଙ୍କ ପାଖକୁ ଯାଇପାରିଛି। ଦେଖନ୍ତୁ, ସେ ପାଖାପାଖି ମାନେ ସେ ଜାଗାରେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ଯଦି ଆପଣମାନେ ଚାହୁଁଥିବେ ଏଠିକି ଆସିବା ପାଇଁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଏଇଟା ହେଲା ଜଗତସିଂହପୁର ଜିଲ୍ଲା ବୋରିକିନା, ବୋରିକିନା ତିତିରା। ଆଉ ଏଇଟା ଜଗତସିଂହପୁର ଜିଲ୍ଲାରେ ଯାଉଛି। ଆଉ ଆପଣମାନେ ଚାହିଁଲେ ବି ଜାଗାକୁ ଆସିପାରିବେ। ମାଆଙ୍କର ବହୁତ ମହିମା ରହିଛି, ସମସ୍ତେ କହିଲେ। ଚାଲନ୍ତୁ, ଆମେ ଫାଷ୍ଟ ଏବେ ଯାଇକି ଗୋଡ଼ ହାତ ଧୋଇଦେଲା ପରେ ଯାଇକି ମନ୍ଦିର ଭିତରକୁ ଯିବୁ। ଆଉ ଏଠି ବହୁ ଜଣ ବି ଆସିଛନ୍ତି, ଯାହାର କିଛି ମାନସିକ ପୂରଣ ହେଇଥିବ କି କିଛି ମାନସିକ ଥିବ। ବହୁତ ମାଉସୀ, ମଉସାମାନେ ଆସିଛନ୍ତି। ଆମେ ବି ଚାଲୁ ଗୋଡ଼ ଧୋଇବା ପାଇଁ। ଆଉ ମୋ ପୁଅ ତ ଟ୍ୟୁବୱେଲ୍ ପାଖକୁ ଗଲେ ମାନେ ସିଏ ଆଉ କହିବ, ମୁଁ ଏଇଠି ରହିବି, ମୁଁ ଆଉ ଆସିବିନି। ମାନେ ଏଭଳିଆ ପିଲା ସିଏ, ମାନେ ପାଣିକୁ ଜମା ଛାଡ଼ୁନି। ତା ଡବଲ୍ ଭଅଁର, ମାନେ ସବୁବେଳେ ତାର ପାଣିରେ ହିଁ କାରବାର। ମାନେ ପାଣିକୁ ଛାଡ଼ିଦେଲା ପରେ ମୋତେ ଲାଗୁଛି ଆଉ ତାକୁ କିଛି ଭଲ ଲାଗେନି। ପାଣି ଦେଖିବ ମାନେ ସେ ଯିବ। ଦେଖନ୍ତୁ, ଗୋଡ଼ ଧୋଇକିନା ଆମେ ପଳେଇ ଆସିଲୁ ମନ୍ଦିର ଭିତରକୁ। ମୋ ହଜବେଣ୍ଡ ଆଉ ମୋ ପୁଅ ଯାଉଛନ୍ତି। ଆଉ ଆପଣମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ମନରେ ଯାହା ବି କିଛି ଇଚ୍ଛା ଥିବ, ଡାକନ୍ତୁ, ମା ନିଶ୍ଚିନ୍ତ ଆପଣମାନଙ୍କ ଇଚ୍ଛା ପୂରଣ କରିବେ। ମୁଁ ଆସିକି ମୁଣ୍ଡିଆ ମାରୁଛି ଆଉ ଭଗବାନଙ୍କ ପାଖରେ ବି ମୋର ଏତିକି ପ୍ରାର୍ଥନା ଯେ ମୋ ପୁଅକୁ ମା ସବୁବେଳେ ଘଣ୍ଟ ଘୋରେଇକି ରଖନ୍ତୁ, ତାକୁ ଗୋଟେ ଭଲ ମଣିଷ କରନ୍ତୁ ଆଉ ଯେମିତି ଗୋଟେ ଭଲ ମଣିଷ ହେଇକି ରହୁ, ତା ଜୀବନରେ ଦୁଃଖ କଷ୍ଟ ଲାଇଫ୍ରେ ନ ଆସୁ। କାହିଁକିନା ସବୁ ବାପା ମାଆଙ୍କର ବି ଯେଉଁ ଇଚ୍ଛା ଥାଏ, ମୋର ବି ସେଇ ଇଚ୍ଛା। ଆଉ ମୁଁ ଜାଣିଛି, ମା' ଚାହିଁଲେ ହିଁ ମୋ ପୁଅର ସବୁ ଇଚ୍ଛାକୁ ପୂରଣ ହିଁ କରିପାରିବେ। ଦେଖନ୍ତୁ, ମୋ ମାଆଙ୍କୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମା' କେତେ ଭଲ ଲାଗୁଛନ୍ତି। ଆତ୍ମାର ଯେମିତି ଶାନ୍ତି ପୁରା ପଳେଇ ଆସୁଛି। ଆଉ ମୁଁ ଧୂପକାଠି ଦେଇକି ମୋ ପୁଅ ନାଁଟା କହିଦେଲି। ମୋ ପୁଅ ନାଁ ହେଲା ଅଭିରୂପ ଲେଙ୍କା। ଆଉ ନନା ପୂଜା କରୁଛନ୍ତି ଆଉ ମୁଁ ଏଠି ଦୀପ ଲଗେଇଦେଲି। ଆଉ ଦେଖନ୍ତୁ ମାଆଙ୍କୁ, ଆପଣମାନେ ଭଲସେ ଦେଖନ୍ତୁ। ଯେତେ ଦେଖିଲେ ବି ମାନେ ଆଉ ଇଚ୍ଛା ହେଉଛି ଦେଖିବା ପାଇଁ ମାଆଙ୍କୁ। ଏତେ ମାନେ ଶାନ୍ତି ଲାଗୁଛି ମାଆଙ୍କ ପୀଠରେ। ଆଉ ଗୋଟେ ପୁଅ ପାଇଁ ଡଉଁରିଆ ବି ହଜବେଣ୍ଡ ଗୋଟେ ନନାଙ୍କଠୁ ନେଇ ଆସିଲେ। ସେ ପାଟି ଯେଉଁ ଫିଟୁନି, ନନା କହିଲେ ଡଉଁରିଆ ଗୋଟେ ଦେଇଦିଅ, ତା ପାଟି ଫିଟିଯିବ। ଆଉ ତା ପାଇଁ ତ ଆମ ବାପା ମାଆଙ୍କୁ ସବୁ ହିଁ କରିବାକୁ ପଡ଼ୁଛି। କ'ଣ କରିବୁ ଆଉ? ଟିକେ ଆସିକି ବାହାରେ ମାନେ ମୋ ଦର୍ଶନ କରିଦେଇକି ଟିକେ ବସି ଯାଇଛୁ। ଏରିଆଟା ବି ବଢ଼ିଆ ଲାଗୁଛି, ବହୁତ ଗଛ ବୁର୍ଛ, ବହୁତ ଶାନ୍ତି ଲାଗୁଛି। କିନ୍ତୁ ଆମେ ତ ଯେହେତୁ ବହୁତ ଦୂରରୁ ଟିକେ ଆସିଛୁ, ବହୁତ ଖରା ବି ହେଇଗଲାଣି, ନଗଲେ ପୁଣି ପୁଅ, ଛୋଟ ପୁଅଟା, ସେଥିପାଇଁ ବେଶୀ ସମୟ ମୁଁ କହିଲି ନାଇଁ, ବସିବାନି। ବେଶୀ ସମୟ ବସିଲେ ପୁଣି ମୋ ପୁଅ ମାନେ ହଇରାଣ ହେଇଯିବ, ମାନେ ଖରା ଯାଇପାରିବନି। ଦେଖନ୍ତୁ, ଦର୍ଶନ କରି ଆମେ ଘରକୁ ବାହାରି ଗଲୁ। କାହିଁକିନା ଆମର ତ ବହୁତ ଇଚ୍ଛା ଅଛି, ଛୋଟ ଛୁଆଟା, ମାନେ ଖରା ବାଇକ୍ରେ ଆସିଛୁ ନା, ତ ଖରା ହିଁ ସମ୍ଭାଳି ପାରିବ ନାହିଁ। ଆଉ ଯଦି ମା' ଚାହିଁବେ, ଆଉ ସେକେଣ୍ଡ ଥର ପାଇଁ ଆସିବୁ। ଯଦି ମାଆଙ୍କର ଇଚ୍ଛା ଥିବ, ଯାହା ବି ମାନସିକ କରିଛି ପୂରଣ କରିବେ, ନିହାତି ଆଉ ଥରେ ଆସିବି। ଆସିକି ଘରେ ପହଞ୍ଚିକି ନା ଫ୍ରେଶ୍ ହେଇକି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆଉ ଆସି ପହଞ୍ଚିଲି। ଆଉ ଏତେ ଗରମ, ମାନେ ଏମିତି ଲାଗୁଛି, ଦେହ ଯେମିତି ପୁରା ଲାଗିଲା ପୁରା ପୋଡ଼ି ଜଳିଯିବ ଗଲା ଭଳିଆ। ମାନେ କଟନ୍ ଡ୍ରେସ୍ ପିନ୍ଧିକି ବି ମାନେ ଏତେ ଗରମ ଲାଗୁଥିଲା ଏମିତି ଲାଗିଲା, ମାନେ ମୁଁ ପୁରା ଇଏ ହେଇଯିବି। ମାନେ ବହୁତ, ମାନେ ମୋତେ ଆଜି କାହିଁ ମାନେ ଏତେ ଗରମ ଫିଲ୍ ହେଲା। ମାନେ ଖରାରେ ଯାଏ, କିନ୍ତୁ ଆଜି ବେଶୀ ଗରମ ମୋତେ ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। କାହିଁକିନା ଆପଣମାନେ ମୋ ଭିଡ଼ିଓ କେବେ ବି ସପୋର୍ଟ କରୁନାହାନ୍ତି। ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। କାହିଁକିନା ମୋତେ ଠିକ୍ସେ ଭିଡ଼ିଓ ବନେଇ ଆସେନି। ଆପଣମାନଙ୍କ ସପୋର୍ଟରେ ମୋତେ ଗୋଟେ ଭଲ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ।